नमस्कार सकाळ ओडिसा को स्वागत करुछि मु स्निग्धा आसवा संपूर्ण खबर को निलाम हेबो श्रीजूंक लागि लुगा सहित हुंडीरु बाहरथिबा दान लुका श्रीमंदिर परिचालना कमिटी आगत हेबा परे आरंभ हेबो एही प्रक्रिया एथिलागि श्रीमंदिर नीति प्रशासकक अध्यक्षतारे एक पांच जणिया कमिटी करा जायछि टेक्सटाइल विशेषज्ञक परामर्शरे समस्त दान लुगार मूल्य धार्य करा जिवो हेले जेउ श्रद्धालु एवं भक्त किणिबे सेमाने जेभळि एही लुगार अपव्यवहार न करिवे सेथिलागि श्रीमंदिर प्रशासन गुरुत्व देव बोली जनापड़ी सात दिन में सात रंगर वस्त्र सह वर्षव्यापी श्रीजीव को 32 प्रकार लुगा लागी करा जाए यासह श्रीमंदिर हुंडीरु बाहरुथुबा नुआ लुगा कना गामुछा धोती एवं पाटकना आदि तालिका करी कराजिबो नेला श्रीमंदिर प्रशासन पदक्षेप को स्वागत करिसेंति श्रीमंदिर परिचालना कमिटी सदस्य जहाँ मैंने लगी लुगा आम पाखे मिली से जो स्टॉक पुराणा ताकू आम निलाम करूँ कारण आमर मत जगह ना ये सब जिनस को रखा से बहुत पुराणा जिनस जदि भक्त नहीं घर रखापी चाहिए तेल से नहीं जावा दरकार किंतु गोटे कथा रोच महाप्रभु लगी लुगा या भक्त जी भी ने से प्रकार निष्ठार सह पवित्रतार सह से द्रव्य को व्यवहार करने को चाहिए लगी लुगा हो कि रथचक हो जेपरी आम जगन्नाथ महाप्रभु दुर्लभ जिनस जनसाधारण भक्त जमी भल भाव रखिपर सम्मान दे रखिपर यहीटा भी गोटे इम्पोर्टाट आम हाइकोर्ट को निर्देश अनुजाई खूब शीघ्र आरंभ हेबो श्रीमंदिर जय विजय द्वारा रो मरामति एने श्रीमंदिर मुख्य प्रशासकक अध्यक्षतारे भितर सेवा त निजोग प्रतिनिधि एवं श्रीमंदिर परिचालना कमिटी सदस्यको नै बसिछि बैठक बैठकर निष्पत्ति अनुजाई एसआई को मरामति पई अनुमति प्रदान करा जायछि महाप्रभुक चंदर नीति चालुथिबारु ताहाकु दृष्टि रखी कार्य करा जिवो जेभळि भाबे महाप्रभुक नीति रे कोनोसी समस्या न हेबो सेथि प्रति जत्नमान हेबो एसआई समय अनुसारे काम करी जय विजय द्वारा को संपूर्ण सुदृढ़ करने को समस्त व्यवस्था ग्रहण एसआई सेपटे विश्व प्रसिद्ध घोषयात्रापी जोरसोर चली रथ निर्माण कम रथर चक कम पर चली मुहांट निराड़ी और गुज कम रथ खड़ सिक्यूरीटी बढ़ावाई सीसीटीवी सह नो एंट्री बोर्ड लगे श्रीमंदिर प्रशासन को प्रस्ताव दिया कार्य करिवे एवं ठाकुर सेवा पूजा किभ व्याघात न सृष्टि हे एवं ठाकुर ठीक भाव में कमी शोपारे ओहड़े पारे ताकू लक्ष्य करी से ही अनुसार समय दिजो से समय अनुसार से कार्य करिवे कार्य कर जय विजय द्वार को स्ट्रेंथन करिवे आसंता उठब रेभेन्सा विश्वविद्यालय साइन डाए आज रेसीडेन्सी कमिटी बैठक में एने विधिवद्ध निष्पत्ति ग्रहण कर यासह सांडाई प्रत्याहार पर बंद रही परीक्षा खूब शीघ्र आरंभ हो जून 27 तारीख सुधा फल प्रकाश पावी विश्वविद्यालय कुलपति न्यूज 18 ओडिया को सूचना देते तेज मरामति आवश्यक थवर चलित मस 28 तारीख सुधा हॉस्टल खाली करने पूर्व निर्देशनामा बलवत्तर रही से सूचना देते पूर्व कुलपति अध्यक्षत बसी स्टाफ काउनसिल बैठक में सांडाई उठा नहीं निष्पत्ति ग्रहण कर सेपटे एही निष्पत्ति को स्वागत कर मुख्य फाटक बाहर मिलित छात्र क्रियानुष्ठान कमिटी तार आंदोलन को मध्य प्रत्याहार कर फोनलाइन अच्छा प्रतिनिधि नवेश महांती नवेश जदिव क्रियानुष्ठान कमिटी आंदोलन वर्तमान प्रत्याहृत हो तेज जो बैठक बस रेसीडेन्सी कमिटी ताते बस कौन निष्पत्ति देखो स्निग्धा जहाँ आमको सूचना देखते रेवेन्सा विश्वविद्यालय कुलपति कहिया मुताबक आज अपराह्न किंवा संध्या बेले बैठक बस रेसीडेन्स कमिटी बैठक पर विधिवत भाव निष्पत्ति ग्रहण करसंता काली अर्थात शनिवार दिन संध्या को जो लागू कर सैनिटाइज ताकू प्रत्याहार एवं गोटे कथा स्पष्ट करिसेंति कुलपति जे निर्दिष्ट भाव किसी हॉस्टल को ही खोल जो 13 हॉस्टल रही 13 हॉस्टल रो हाथ गणति किसीटा हॉस्टल को खोलिबे एवं क्यों क्यों हॉस्टल गुड़े खोला हबो ताहा मध्य आसंता काली निष्पत्ति नियाजिबो तबे ता पूर्वरु पुलिस को गोटे रिपोर्ट मगा जाइछि रेवेन्सा विश्वविद्यालय पक्षरु जे रेवेन्सा विश्वविद्यालय रो भीतर एवं बाहर स्थिति केमिति रहिछि कारण जेमिति जानथिले जे 3 दिन तले जो होइतला अस्वाभाविक परिस्थिति होइतला पाखापाखि 500
ছাত্রছাত্রী একাঠি হয়েছিল কুলপতি কার্যালয় আগে এবং কুলপতি ঘেরাও করে রাখি সেভাবে কোণী অপ্রীতিকর ঘটনা ঘটবনি তো তেমন পুলিশ কু ইন্টেলিজেন্স রিপোর্ট সংগ্রহ করে দেওয়া কুহযাই এবং অনুমান করা যাচ্ছে আজ মধ্যাহ্ন সুদ্ধা পুলিশ রিপোর্ট রেভেনশা কুলপতি প্রদান করবে এবং সে রিপোর্ট পাইয়া পরে হি রেসিডেন্স কমিটির বৈঠক বসব। আগে গুরুত্বপূর্ণ কথা রয়েছে যে সোমবার দিন হি স্বাভাবিক হব রেভেনশা বিশ্ববিদ্যালয় এবং সোমবার দিন নির্দিষ্ট কিছু হস্টেল যে হস্টেল খোলা যা নিষ্পতি নিয়ে শনিবার সে হস্টেল গুড় খোলা যাব এবং সেটি তাপরে পরমিশন দিয়ে পিলা মানুষ বা ছাত্রছাত্রী মানুষ রহিয়াতে হস্টেল তবে পরীক্ষা যেমি বাধাপ্রাপ্ত ন হুয়ে কারণ জানিছেন যে দেবেন্দ্র বর্তমান পরীক্ষা চলছিল এবং সানিটাইজ যোগ অনেক গুড়িয়ে বিভাগের পরীক্ষা গুড় পোস্টপোন করা যাই তবে সে পরীক্ষা গুড় সঠিক সময় করা এবং রেজল্ট তার নির্দিষ্ট তারিখ কইছেন যে 27 জুন সুদ্ধা রেজল্ট প্রকাশ পাইব। তবে হস্টেল গুড়িক উপরে যে প্রতবন্ধক রয়েছে অর্থাৎ হস্টেল গুড়ি ছাত্রছাত্রী মানে 28 তারিখ সুদ্ধা ছাড়ি দেওয়া সে নিষ্পতি বলবত রহব ইয়া পছরে গোটে বড় কারণ ভিসি স্মিতা কইছেন যে হস্টেল গুড়াক রেভেনশা হস্টেল বিশেষ করে বয়েজ হস্টেল গুড়াকরে যে রয়েছেন পূর্বতন ছাত্র এবং অণছাত্র মানে আড্ডাস্থল জমাইকি রাখিছেন এবং রেভেনশার সৃষ্টি হচ্ছে প্রতিটি অশান্তি পত্রে ইয়াঙ্কর হি হাত রয়েছে তেমন সেমানকু বাহার করা পূর্বর অনেক যোজনা হয়েছিল কিন্তু তা ফলবতী হলানি শেষে এই পদক্ষেপ গ্রহণ করে ভিসি পরক্ষের সূচনা দিয়েছেন তবে জনা পড়ব যে রেভেনশার বাস্তবিক কুলপতিঙ্কর এই পদক্ষেপ কেতে কার্যকারী হোক তা পর কমিটি বৈঠক বসবা পরে হে জনা পড়ব প্রকৃত স্থিতি। বহুত বহুত ধন্যবাদ নভেশ মহান্তি থিলে যে আমাকে সম্বন্ধে অধিক অপডেট সূচনা দিয়েছিলে। আচ্ছা পরবর্তী খবর কু স্পষ্ট দিবালোকরে রাজধানী পুনি হত্যাকাণ্ড মঞ্চেশ্বর থানা পড়াশুণী নিকটরে থিবা বিদেশী মদ দোকানে জনে যুবক ছুরি ভুষি হত্যা করা যাইছে। হত্যার শিকার হয়েছে জিজিপি কলোনির ধোবা বেহরা। ঘটনাস্থলে ডিসিপি অনুপ সাহু মঞ্চেশ্বর থানা পুলিশ সাইন্টিফিক টিম সহ পৌঁছি তদন্ত করেছেন। ধোবা মদ কিণুথিবা বেলে এই হত্যাকাণ্ড ঘটিছে। সিসিটিভিরে কয়েদ হয়ে রয়েছে হত্যাকাণ্ডর পুরা ঘটনা। সিসিটিভি হার্ডডিস্ক জবত করে পুলিশ তদন্ত চলাইছে। হত্যার কারণ স্পষ্ট থিবা বেলে পুলিশ মৃতদেহ জবত করে ব্যবচ্ছেদ পাইঁ ক্যাপিটাল হসপিটাল পঠাইছে। এ সংক্রান্ত মঞ্চেশ্বর থানার এক হত্যা মামলা রুজু হয়েছে। কিয়ে কাহিকি এই হত্যা কলা তাহা বর্তমান সুদ্ধা জনাপড়িনা। প্রত্যক্ষদর্শী কহা অনুসারে মদ দোকান ঠার কিছু দূরে জনে যুবক গাড়ি রখি হেলমেট পিঁধি দোকান নিকটক যাই এবং ধোবা মদ কিণুথিবা বেলে তা ছুরী ভুষি হত্যা করে ফেরার হয়ে যাই দুর্বৃত্ত। দু দিন ধরে বেলি নিয়ে সেটি চালি মুখ পড়া ঘর এটি করে আউ কি ছেড়া দেওয়া সাড়ে জন হেলমেট পিঁধিকি আসিক ছুরি বুঝল চাল যুবক জনে তাহলে জনে আসলে না দুজন জনে আসলে তারপরে গোটে গলে মনে মারে আমি তো দোকান ভিতরে কেমি জানি সে তো এটি আমার ছোট দিন পিলা দিন সে আমি পলাশপুর কেনার মুন্ড বস্তিরে সে অনেক তা বাপা সে ছোট হলে এইটি সে জন্ম হয়েছেন আমার এই পলাশপুর কেনার মুন্ড বস্তিরে সে এটি ছাড়িকি যাই সে কুয়াড়ে আমার কেনাল সেপটে রয়েছেন কোটি বিজেপি কল্যাণ কোণ পাই কোণ পাই হত্যাকাণ্ড ঘটছে সেটা আমি কই পারবি না। প্রশাসনর আখিরে আঙ্গুড়ে গুঞ্জি খাদান লুটুছন্তি মাফিয়া। খোর্ধা তহসিল অঞ্চলে কিভাবে গোটিয়ে পরে গোটিয়ে পাহাড়ু পথর লুটু হয়েছি আমি আপনার দেখাইলু। দ্বিতীয় রিপোর্টে আসন্তু দেখিবা এ বেআইন পথর খাদান পছরে কেউ কেউ মানে সম্পৃক্ত আউ কিভাবে সেমানে বড় বড় পাহাড়ক ফটাই বোহি নেউছন্তি কলা মুগুনি পথর। বিপুল রাজস্ব হরাউথিবা প্রশাসন কহুছি কণ আসন্তু দেখিবা এক্সক্লুসিভ রিপোর্ট। পথর মাফিয়াঙ্କ ଆଗରେ ଚାଲୁନି କାହାର ରାଜ। ଏମିତିକି ପ୍ରଶାସନ ପୂରାପୂରି ଚୁପ୍। ଯାହାର ଫାଇଦା ଉଠାଇ ଖୋର୍ଦ୍ଧା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ପାହାଡ଼କୁ ଲଣ୍ଡା କରି ସାରିଲେଣି ମାଫିଆ। ପାହାଡ଼ ତଳେ ଖଞ୍ଜା ଯାଉଛି କମ୍ପ୍ରେସର, ଉପରେ ଖୋଳାଯାଉଛି ଗାତ, ଜିରୋଟିନ୍ ଖଞ୍ଜି କରାଯାଉଛି ବ୍ଲାଷ୍ଟିଂ। ଖୋର୍ଦ୍ଧା ତହସିଲ ଅଧୀନ ଗଡ଼ ତାପଙ୍ଗ ହାତିଆ ମୁଣ୍ଡିଆରେ ଦିନବେଳା ବେଧଡ଼କ ଚାଲିଛି ପଥର ଖନନ। ଏହେଉଛି ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳର ହାତିଆ ମୁଣ୍ଡିଆ, ଯେଉଁଠି କମ୍ପ୍ରେସର ଲଗାଇ ହୋଲ୍ କରାଯାଉଛି ଏବଂ ଜିନୋଟିନ୍ ଲଗାଇ ଶହ ଶହ ମୁଗୁନି ପଥର ଚାଲାଣ ହେଉଛି, ବ୍ଲାଷ୍ଟିଂ କରାଯାଉଛି, ଯାହାଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ତାପଙ୍ଗ ଅଞ୍ଚଳର ଗ୍ରାମବାସୀ। ଆହୁରି ସାଂଘାତିକ କଥା ହେଲା ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ, କଟକର କୁଖ୍ୟାତ ଅପରାଧୀମାନେ ଏସବୁ ଅଞ୍ଚଳରେ ଲୁଚିବା ସହ ବେଆଇନ ପଥର ଖନନରେ ଲିପ୍ତ ରହୁଛନ୍ତି, ଲୁଟି ଚାଲିଛନ୍ତି କଳା ମୁଗୁନି ପଥର। ଏଠାରେ ଆମ ଓଡ଼ିଶାର ଯେତେ ସବୁ ବଡ଼ ବଡ଼ କ୍ରିମିନାଲ
ମର୍ଡ଼ରର୍ ସମସ୍ତେ ଆସିକି ଏଠି ଜବରଦସ୍ତି ବନ୍ଧୁକ ଆଉ ବମ୍ ଲଗାଇ ଲୋକଙ୍କୁ ଡରେଇ ଧମକେଇ ଏ ଏରିଆରେ ଜବରଦସ୍ତି ପଥର ଚାଳନ କରୁଛନ୍ତି। ଦେଖନ୍ତୁ ଆମର ଏଠି ଯେଉଁ ପ୍ରକାର ଜିଲୋଟିନ୍ ଚୋରାରେ କାରବାର ହେଉଛି ଡେଲି ସବୁ ମୁଣ୍ଡିଆ ଚୋରା ଫୁଟୁଛି ସେସବୁ ମୁଣ୍ଡିଆ ପାଇଁ ଯଦି ଜିଲୋଟିନ୍ ବନ୍ଦ ହେଇଯାଆନ୍ତା ତାହେତୁ ଆମର ମୁଣ୍ଡିଆ ଚୋରା କାରବାର ବହୁତ ପରିମାଣ ବନ୍ଦ ହେଇଯାଆନ୍ତା। ଘରଦ୍ୱାର ଫାଟୁଛି ପ୍ରଦୂଷଣ ଖେଳୁଛି। ବେଆଇନ ପାହାଡ଼ ଖନନ ଯୋଗୁଁ ଗଢ଼ି ଉଠୁଛି କ୍ରସର ଓ ପିଚୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯାହା ପରିବେଶକୁ କରୁଛି ଅଧିକ ପ୍ରଦୂଷିତ। ତେବେ ଉଦ୍ବେଗର କଥା ହେଲା ପ୍ରଶାସନ ପାହାଡ଼ ନିଲାମ ବନ୍ଦ ରଖିବାରୁ କ୍ଷତି ସହୁଛନ୍ତି ସ୍ୱୀକୃତିପ୍ରାପ୍ତ କ୍ରସର ମାଲିକ। ବାଧ୍ୟ ହୋଇ ସେମାନେ ବେଆଇନ ଖାଦାନରୁ ଆଣୁଛନ୍ତି କଞ୍ଚାମାଲ, ଧରାପଡ଼ିଲେ ପ୍ରଶାସନକୁ ଦେଉଛନ୍ତି ଫାଇନ୍, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଥିବା ମାଫିଆ ବିନ୍ଦାସ କରୁଛନ୍ତି ପଥର ଚାଲାଣ। ଜିଲ୍ଲାପାଳ କହିଛନ୍ତି ଟାଙ୍ଗି ଅଞ୍ଚଳରେ କିଛି ବେଆଇନ ଖାଦାନ ବନ୍ଦ କରାଯାଇଛି, ଖୋର୍ଦ୍ଧା ଅଞ୍ଚଳରେ ଶ୍ରୀମନ୍ଦିର ପ୍ରଶାସନ ସହ ମିଶି ମିଳିତ ରେଡ୍ କରାଯିବ। କ୍ରସର ଆମର ଗୋଟେ ଲିଗାଲ କ୍ରସର ମୋର ଅଛି, ପଲ୍ୟୁସନ ଅଛି, GST ଟିନ୍ ନମ୍ବର ଅଛି, ଆଉ ସେଥିରେ ଆମ ପାଖରେ ବୋଲ୍ଡର ନାହିଁ। ଏଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ପାହାଡ଼ ଗୁଡ଼ାକୁ ନିଲାମ ନ କରିବା ଦ୍ୱାରା ଚୋରଙ୍କର ପ୍ରାଦୁର୍ଭାବ, ଚୋରା ରାତିରେ ଦିନରେ କିନି ଚଲାଉଛନ୍ତି, ଆମେମାନେ ଯିଏ ଅଛୁ ନିଲାମ ହେଲେ ପଇସା ଦେଇକି ଆଣୁଛୁ ଆଉ ତାଙ୍କ ପାଖରୁ ଯାଇକରି ଚୋରଙ୍କଠୁ ବି ଆଣୁଛୁ, ବାଧ୍ୟ ହୋଇକି ଯେହେତୁ କ୍ରସର ଅଛି। ସେମାନଙ୍କର ଲୋକ ଏତେ ନଥାନ୍ତି ତେଣୁ ସେମାନେ ଆସିପାରନ୍ତିନି, ତାର ଅର୍ଥ ନୁହଁ ଯେ ଆମେ ଜଗନ୍ନାଥ ଜମିକୁ ମଧ୍ୟ ପ୍ରୋଟେକ୍ସନ ଦେବୁନୁ ସେମାନେ ଯଦି ନ ଆସିବେ। ତେଣୁ ଆମେ ଆମ ତରଫରୁ ସେଇଟା ଚଢ଼ଉ କରିବୁ, କାରଣ ଆମର ମଧ୍ୟ ଦାୟିତ୍ୱ ରହିଛି ଜଗନ୍ନାଥ ଜମି ସୁରକ୍ଷିତ ରହିବ। ଏ ଜାଗାରେ ଟିକେ ବେଆଇନ ଖଣି ଖନନ ଅଧିକା ଚାଲିଛି, କିଛି ପରିମାଣରେ ଟାଙ୍ଗି ଅଞ୍ଚଳରୁ ଆମେ ଷ୍ଟେପ୍ ନେଇକରି କିଛି ଲୋକଙ୍କୁ ଆରେଷ୍ଟ କରାଯାଇଛି। ଆ ଭିତରେ ବଡ଼ ବିଷମ ସ୍ଥିତି, ଶ୍ରୀଜଗନ୍ନାଥଙ୍କ ଜମିରୁ ବେଧଡ଼କ ଲୁଟ୍ ହେଉଛି ଖଣିଜ ସମ୍ପଦ, ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ, ଆରପଟେ ଅପରାଧର ପଞ୍ଜାରେ ଅଣନିଶ୍ୱାସୀ ହେଉଛି ସମଗ୍ର ଅଞ୍ଚଳ। ପରିବେଶ ପ୍ରଦୂଷଣ ସାଙ୍ଗକୁ ଆତଙ୍କରେ କାଳ କାଟୁଛନ୍ତି ଖାଦାନ ପାଖ ଗାଁ ଗଣ୍ଡାର ଲୋକେ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଦୁଇଦିନିଆ ନେପାଳ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆଜି ଜନକପୁରରେ ଜାନକୀ ମନ୍ଦିର ପରିଦର୍ଶନ କରିବେ। ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଜାନକୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ମନ୍ଦିର ପକ୍ଷରୁ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯିବ। ପରେ ରଣଭୂମି ମୈଦାନରେ ଜନ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେବେ ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜନକପୁର ଏବଂ ଅଯୋଧ୍ୟା ମଧ୍ୟରେ ବସ୍ ସେବା ଘୋଷଣା କରିପାରନ୍ତି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ଆୟୋଜନ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମୋଦି 2014 ଜାନକୀ ମନ୍ଦିର ଯିବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାଙ୍କର ଗସ୍ତ ବାତିଲ ହୋଇଥିଲା। କୁନା ତ୍ରିପାଠୀ ଓରଫ ସତ୍ୟବ୍ରତ ତ୍ରିପାଠୀଙ୍କୁ ନୂଆ ନିଯୁକ୍ତି। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସତ୍ୟବ୍ରତଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧ୍ୟକ୍ଷ ନିଯୁକ୍ତି ପରେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ସତ୍ୟବ୍ରତ। ଓଡ଼ିଆ ସିନେ ଜଗତ ପାଇଁ କିଛି ନୂଆ କରିବାର ସୁଯୋଗ ମିଳିଛି, ତେଣୁ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ କାମ କରିବି ବୋଲି ସେ କହିଛନ୍ତି। ସେହିପରି କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପ୍ରଥମ ଦାୟିତ୍ୱ ହେବ ବୋଲି କୁନା ତ୍ରିପାଠୀ କହିଛନ୍ତି। ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ନୂଆ ଅଧ୍ୟକ୍ଷ ନିଯୁକ୍ତି ହୋଇଛନ୍ତି କୁନା ତ୍ରିପାଠୀ। ଏହି ଅଧ୍ୟକ୍ଷ ନିଯୁକ୍ତି ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବାକୁ ଚାହିଁବି, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ମୁଁ ଖୁସି ମଧ୍ୟ ଏବଂ ଡର ବି ଭିତରେ ଅଛି। ଇଏ ଗୋଟେ ବହୁତ ବଡ଼ ଦାୟିତ୍ୱ, କିନ୍ତୁ ଗୋଟିଏ ଜାଗାରେ ମୁଁ ବହୁତ କନଫିଡେଣ୍ଟ ଅଛି ଯେ ଯେଉଁ ସିନେମା ଚଳଚ୍ଚିତ୍ର ମୋତେ ନାଁ ଦେଲା, ପ୍ରତିଷ୍ଠା ଦେଲା, ମୋ ଘର ଚଳାଇଲା, ତା ପାଇଁ କିଛି ସିଧାସଳଖ କରିବାର ଗୋଟେ ମୌକା ମୋ ପାଖରେ ଅଛି। ତେଣୁ ଇଏ କଥାଟି ମୁଁ ନିଶ୍ଚିତ ଭାବରେ କରିବାକୁ ଆଗଭର ହେବି ଏବଂ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମୋର ଆଶା ବିଶ୍ୱାସ ଏବଂ ଯେଉଁ ଭରସା ନେଇକି ମୋତେ ମୁଖ୍ୟମନ୍ତ୍ରୀ ଏ କଥାଟି ମୋ ଦାୟିତ୍ୱଟି ଦେଇଛନ୍ତି ମୋ କାନ୍ଧରେ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ମୁଁ କରିପାରିବି ଏ କଥା, କାରଣ ମୋର ଭଲ ପାଇବା ଅଛି ମୋ ଇଣ୍ଡଷ୍ଟ୍ରି ପ୍ରତି ଏବଂ ବହୁତ ଲୋକଙ୍କର ଏକ୍ସପେକ୍ଟେସନ୍ସ ବି ବହୁତ ଅଛି ମୋ ଇଣ୍ଡଷ୍ଟ୍ରିର ଯେଉଁ ଲୋକମାନେ, ମୋ କଳାକାର ଭାଇ ଭଉଣୀମାନେ,
ମୋ ପ୍ରଯୋଜକମାନେ, ମୋ ନିର୍ଦ୍ଦେଶକମାନେ, ମୋର ଟେକ୍ନିସିଆନ୍ମାନେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ମୁଁ ଚେଷ୍ଟା ତ କରିବି 100ରୁ 100 ଭାଗ ଏହାକୁ ସବୁ ଫୁଲଫିଲ୍ କରିବା ପାଇଁ। ପ୍ରଥମ ପଦକ୍ଷେପ କ'ଣ ରହିବ ଇଣ୍ଡଷ୍ଟ୍ରି ପାଇଁ? ପ୍ରଥମ ପଦକ୍ଷେପ ତ ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର। ମୁଁ ବାରମ୍ବାର ସେ କଥା କହି ଚାଲିଛି, ଯେଉଁ ସମୟରେ ଆମେ ପଶିଲୁ ସିନେମା ଭିତରକୁ ସେ ସମୟରେ କଳିଙ୍ଗ ଷ୍ଟୁଡ଼ିଓ ଝଟକୁଥିଲା, ଦୌଡ଼ୁଥିଲା ଏବଂ କଳିଙ୍ଗ ଷ୍ଟୁଡ଼ିଓର ପ୍ରତ୍ୟେକ କୋଣ ଗୋଟେ ଗୋଟେ କଥା କହୁଥିଲେ, ମାଟି ଗୋଡ଼ି କଥା କହୁଥିଲା, ସିନେମା ବାସୁଥିଲା, ସିନେମା ଭାସୁଥିଲା ସେ ପବନରେ। ଲୋକମାନେ ବସ୍ରେ ଆସିକି ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ଲୋକମାନେ ଆସିକି ଦେଖିବାକୁ ଆସୁଥିଲେ ଯେ କଳିଙ୍ଗ ଷ୍ଟୁଡ଼ିଓ, 3-3 ସିନେମା ଗୋଟାଏ ଦିନରେ ସୁଟିଂ ହେଉଥିଲା କଳିଙ୍ଗ ଷ୍ଟୁଡ଼ିଓରେ। ସେ ସମୟ ଆଉ ଆଜି ସମୟ ଭିତରେ ବହୁତ ଫରକ ଅଛି। ବର୍ତ୍ତମାନ ମୁଁ ଚାହିଁବି ସେ ଦିନଗୁଡ଼ାକ କଳିଙ୍ଗ ଷ୍ଟୁଡ଼ିଓର ଫେରୁ। ମୁଁ ଚାହିଁବି ମୋ ପ୍ରଯୋଜକମାନେ, ମୋ ନିର୍ଦ୍ଦେଶକମାନେ, ମୋ କଳାକାରମାନେ, ମୋ ଟେକ୍ନିସିଆନ୍ମାନେ ସେଠି ପୁଣି ସୁଟିଂ କରନ୍ତୁ ଯାଇକି, ଏବଂ ଯେମିତି ହସୁଥିଲା କଳିଙ୍ଗ ଷ୍ଟୁଡ଼ିଓ ପୁଣି ସେମିତି ହସୁ। ତେଣୁ ତା'ର ପୁନରୁଦ୍ଧାରର ଆବଶ୍ୟକତା ନିଶ୍ଚିତ ଭାବରେ ମୋର ପ୍ରାଥମିକତା। ଯଦି ତାହା ମୁଁ କରିଦେଇପାରିଲି ବହୁତ ବଡ଼ କଥାଟା ହେବ ଏବଂ ମୋ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶା କରିବି। ଏବଂ ଦ୍ୱିତୀୟ କଥା ହେଉଛି ସଫ୍ଟ ଲୋନ୍ର ଯେଉଁ କଥାଟି ଥିଲା FDC ସାଙ୍ଗରେ, ଯେ ପ୍ରଯୋଜକମାନଙ୍କୁ ଗୋଟେ ସଫ୍ଟ ଲୋନ୍ ଦିଆଯିବାର ବନ୍ଦୋବସ୍ତ ଥିଲା, ତାହା ବନ୍ଦ ହୋଇଯାଇଛି ଏବଂ ସେଇଟା କେମିତି ପୁଣି ଥରେ ହେବ ସେ କଥାଟି ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ଗୋଟେ ସିନେମା ପଲିସି ଓଡ଼ିଶା ପାଇଁ ସରକାରଙ୍କ ତରଫରୁ ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ପଦକ୍ଷେପ ମଧ୍ୟ ମୁଁ ନେବି। ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ନିହାତି ଭାବେ କିଛି ଭଲ କରିବାର ଆଶା ରହିଛି, ଆଉ ଯେଉଁ ଆଶା ନେଇକି ଏଇ ଯେଉଁ ଅଧ୍ୟକ୍ଷ ପଦର ନିଯୁକ୍ତି ମିଳିଛି ତାକୁ ତୁଲାଇବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, News18 ଓଡ଼ିଆ। ଦୋଷ କରିନାହାନ୍ତି କିନ୍ତୁ ସହୁଛନ୍ତି ସାମାଜିକ ଯନ୍ତ୍ରଣା, ଭୁଲ କରିନାହାନ୍ତି କି ଭୁଲିଯିବାକୁ ଚାହିଁଛନ୍ତି ଅତୀତ। ଅସୁସ୍ଥତା କିମ୍ବା ଦୁର୍ଘଟଣାରୁ ସ୍ଥାଣୁ ହୋଇଯିବା ପରେ ବୋଝ ଭାବି ପରିବାର କରିଦେଇଛନ୍ତି ପର, ଏବେ ସେମାନେ ଫୁଟ୍ପାଥର ମଣିଷ, ପରିବାର ପାଇଁ ଉପେକ୍ଷିତ, ସମାଜ ପାଇଁ ଅଲୋଡ଼ା। ଏମିତି କିଛି ମଣିଷଙ୍କ ପାଇଁ ମାନବିକତାର ହାତ ବଢ଼ାଇଛି News18 ଓଡ଼ିଆ। ଦେଖନ୍ତୁ ଏହି ରିପୋର୍ଟ। ବ୍ୟସ୍ତ ବହୁଳ ବ୍ରହ୍ମପୁର, ଏ ସହରରେ ଅହରହ ଦୌଡ଼ୁଛି ଜୀବନ, ହେଲେ ତାରି ଭିତରେ କଡ଼ ଲେଉଟାଇଛନ୍ତି କିଛି ଅଲୋଡ଼ା ମଣିଷ। କିଏ ଫୁଟ୍ପାଥରେ, ତ ଆଉ କିଏ ମେଡିକାଲ ଫାଟକରେ, ତ ଆଉ କିଏ ବିକ୍ଷିପ୍ତ ହୋଇ ପଡ଼ି ରହିଛି ଅସ୍ତିତ୍ୱ ହରାଇଥିବା ଘରର ଭଙ୍ଗା ପିଣ୍ଡାରେ। ହଁ, ଏମାନେ ଅବିଶ୍ରାନ୍ତ ଚାଲନ୍ତି, ଥକି ପଡ଼ିଲେ ଆଉଜି ହୋଇଯାଆନ୍ତି କାନ୍ଥ ବାଡ଼ରେ, ହାତ ପାତନ୍ତିନି, ଦୟାରେ ଯିଏ ଯାହା ଦିଅନ୍ତି ସେଇଥିରେ ପେଟ ପୁରାଇ ନିଅନ୍ତି। ଘରେ ସମସ୍ତେ ଅଛନ୍ତି, ଘରେ ଗୋଡ଼କୁ ମାଡ଼ ବାଜି ଯାଇଛି, ଏଇଠି ଗୁଡ଼ାଏ ଦିନ ହେଲାଣି, ସେ ଘର ଭିତରେ 40 ପରେ ଯିବ ପଳେଇ ଆସିଛି ଆଜ୍ଞା। ଏଇ ଯେ ପିଣ୍ଡା ପାଇଟର ସେୟା କଥା ହେଇନି ରହିବା କଥା ଆଉ, ଖରା ବର୍ଷା ହେଲେ ଏ ପିଣ୍ଡା ମାନଙ୍କର କୋଉଠି ସେୟା କଥା ଆଉ। ଦିନେ ଦୋକାନ ବୁଲି ବୁଲି ସିଗାରେଟ୍ ଓ ପାନ ପୁଡ଼ିଆ ବିକ୍ରି କରୁଥିଲେ ପ୍ରଫୁଲ୍ଲ ପାଣିଗ୍ରାହୀ, ଏବେ ଉପେକ୍ଷିତ ଫୁଟ୍ପାଥର ପଥିକ। ବାଲାଜୀ ପେଣ୍ଠ ଦ୍ୱିତୀୟ ଗୌଡ଼ ସାହିର ରଞ୍ଜିତ ତ୍ରିପାଠୀ, ଗୋଡ଼ରେ ଆଘାତ ଲାଗି ଗୁରୁତର ହେବା ପରେ ପର କରିଦେଇଛନ୍ତି ପରିବାର। ଗଛରୁ ପଡ଼ି ଅକ୍ଷମ ପାରଳା ଖେମୁଣ୍ଡିର ବୃନ୍ଦାବନ, ଏବେ କୋଟପେଟା ଛକର ସ୍ଥାୟୀ ବାସିନ୍ଦା। ଦୁଃଖର ସବୁ ସୀମା ପାର କରିଯାଇଛନ୍ତି ହିଲ୍ପାଟଣାର ମାୟାଦେବୀ। ପୋଷ୍ଟମାଷ୍ଟର ସ୍ୱାମୀଙ୍କ ଦେହାନ୍ତ ପରେ ଆଡ଼ ଆଖିରେ ଚାହିଁଲେନି ପୋଷ୍ୟ ଝିଅ, ଜ୍ୱାଇଁ କି ନାତୁଣୀ। ଫାଇଲିନ୍ରେ ଭୁଶୁଡ଼ି ପଡ଼ିଥିବା ଘର ମୋହ ଛାଡ଼ି କୁଆଡ଼େ ଯାଉନାହାନ୍ତି ମାୟାବତୀ। ବୁଲୁଛନ୍ତି ଏମାନେ କିଛି ପାଗଳ ନୁହନ୍ତି, ଖାଇବା ଅଭାବରେ ଏମାନେ ବୁଲୁଛନ୍ତି ଆଉ, ତାଙ୍କ ଇଚ୍ଛା ଯେଉଁଟା ମାଗିବେ ଖାଇବେ, ନା ପଇସା ପଇସା ଦେଲେ କିଏ ନେଉନାହାନ୍ତି। ସାର୍ ମୁଁ ଏ 3-4 ମାସ ହେଲା ଗ୍ରାଉଣ୍ଡ ଆସିଲା ବେଳକୁ ଦେଖୁଛି, ଟିକେ ଆଉ ଏଇଠି ବସ୍ତା ହେଉଛି ତ କ'ଣ, ଟିକେ ଆମେ ଦେଇଦେଉଛୁ ପାଣି ଫାଣି ଟିକେ ମାଗିଦେଉଛି, କ'ଣ ଖାଇବା ମାଗୁଛି ଦେଇଦେଉଛୁ ଏତିକି ଆଉ, କ'ଣ ଯେଉଁଠି ବି ବାଟରେ ଦେଖିଲେ ଆମେ ଯାହାକୁ ବି ଦେଇଦେଉଛୁ ତାକୁ ବି ଦେଇଦେଉଛୁ ଆଉ, ଆଉ କ'ଣ କରିବି, ମରିଲା ପର୍ଯ୍ୟନ୍ତ ପଠେଇନି ଆଉ, ନିଜ ଘରଟା କୁଆଡ଼େ, ତା ସେ ତା କୁଟୁମ୍ବ ଧରି ରହିଛି, ପୁଅ ବୋଉ ଝିଅ 3-2 କରିଛି, ଝିଅ ପୁଅ ସବୁ ଧରି। ସାମାଜିକ ବ୍ୟାଧିର ଶିକାରେ ସବୁ ଚରିତ୍ର, ଯଦି ସମ୍ଭବ ହୁଏ ସେମାନଙ୍କ ପରିବାର ସହ ଆଲୋଚନା କରି ଫେରାଇ ନେବାକୁ କଥା ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ଇଟ୍ ଇଜ୍ ଏ ସୋସାଇଟାଲ୍ ଇସ୍ୟୁ ଯେଉଁଟାକି ମାନେ ଆଗକୁ ବେଶୀ ବଢ଼ି ବଢ଼ି ଯାଉଛି କି ଫ୍ୟାମିଲିଜ୍ରେ ବି ନିଜ ୱିକ୍ ଲିଙ୍କକୁ ସେମାନେ ବାହାର କରିଦେଉଛନ୍ତି କିମ୍ବା ତାଙ୍କୁ ପାଳନ ପୋଷଣ କରିବା ଠିକ୍ ମନେ କରୁନାହାନ୍ତି ତ ଇଟ୍ ଇଜ୍ ଏ ସୋସାଇଟାଲ୍ ଇସ୍ୟୁ ଏଜ୍ ୱେଲ୍ ବଟ୍ ଆଜ୍ ଫାର୍ ଆଜ୍ ପସିବଲ୍ ଯାହା ବି ଆମର ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ସ୍କିମ୍ସ ହଉ ଆମେ କନ୍ଭର୍ଜ କରି ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବୁ। ବ୍ରହ୍ମପୁର ସହରର କମାପାଲିଠାରୁ ଇଞ୍ଜିନିୟରିଂ ସ୍କୁଲ ଛକ ମଧ୍ୟରେ ଘୁରି ବୁଲନ୍ତି ଏମିତି ଅନେକ ଓଲୋଡ଼ା ମଣିଷ, ହେଲେ ଭିଡ଼ ଚିରି ସେମାନଙ୍କ ଉପରେ ପଡ଼ିପାରେନି ମାନବିକତାର ଆଖି। ସବୁଠାରୁ ବଡ଼ କଥା ହେଉଛି ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ସମସ୍ତ ଯୋଜନା ଯେମିତି ଏମାନଙ୍କ ପାଇଁ ମୂଲ୍ୟହୀନ। ବର୍ତ୍ତମାନ ଅନ୍ତତଃ ଆଶା ରଖିବା ସରକାରଙ୍କ ପକ୍ଷରୁ ଏଭଳି କିଛି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଦୃଷ୍ଟି ପଡ଼ିବ ଆଉ ଏମାନଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଏପଟେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଗୁଳୁଗୁଳିରେ ବ୍ୟତିବ୍ରସ୍ତ ଲୋକେ। ପାଣିପାଗ ବିଭାଗ କହିଛି 14ରୁ କମିବ ତାପମାତ୍ରା, ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଯୋଗୁଁ ତାତିରୁ ମିଳିବ ତ୍ରାହି। ତାତିରୁ ମିଳୁନି ତ୍ରାହି, ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଦେଖନ୍ତୁ ରାୟଗଡ଼ା ସହରର ଦୃଶ୍ୟ, ଦିନ 11ଟା ପରେ ରାସ୍ତାଘାଟ ଶୂନଶାନ, 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଗଲା 5 ଦିନ ହେଲା ତାତି ବଢ଼ି ଚାଲିଛି, ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଲୋକେ ଅତିଷ୍ଠ। ଅଂଶୁଘାତ ଆଶଙ୍କା ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ବଲପୁରରେ ବି ସମାନ ସ୍ଥିତି, ଦିନ 11ଟା ଟପିଲେ ଘରୁ ବାହାରିବା ମୁସ୍କିଲ। ସପ୍ତାହେ ହେଲାଣି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସେପଟେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଗ୍ରୀଷ୍ମ କଷ୍ଟ ପଡ଼ିଗଲାଣି। ଭୁବନେଶ୍ୱରରେ ଅସମ୍ଭାଳ ଅବସ୍ଥା, ବିଗତ କିଛିଦିନ ହେଲା କାଳବୈଶାଖୀ ପ୍ରଭାବ ନାହିଁ, ତାତି ସାଙ୍ଗକୁ ଗୁଳୁଗୁଳିରେ ବ୍ୟତିବ୍ୟସ୍ତ ସହରବାସୀ। ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବା ଯୋଗୁଁ ତା ସହିତ ଗୁଳୁଗୁଳି ଯେଉଁ ପ୍ରକୋପ, ତା ଯୋଗୁଁ ଲୋକ ବାହାରକୁ ବାହାରିବା ପାଇଁ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି। ପାନୀୟ ଜଳର ଅଭାବ ରହିଛି, ବିଦ୍ୟୁତ୍ କାଟର ଅଭାବ ଦେଖାଯାଉଛି ଏବଂ ଯେଉଁଠି ବିଦ୍ୟୁତ୍ ରହିଲେ ମଧ୍ୟ ଭୋଲ୍ଟେଜ୍ ବହୁତ କମ୍ ରହୁଛି, ଯାହା ଯୋଗୁଁ ଫ୍ୟାନ୍ ମଧ୍ୟ ସମାନ ଚାଲୁନାହିଁ। ଆଗରୁ ଯେଉଁ ବହୁତ କମ୍ ଥିଲା, ଇହାଦେ ତ ସମ୍ବଲପୁରର ସ୍ଥିତି 45 ଉପରେ ରହୁଛେ। ପ୍ଲାଣ୍ଟ କଳକାରଖାନା ଚାଲିକି ଗାଡ଼ି ଘୋଡ଼ା ବହୁତ ଚାଲିବା ଯୋଗୁଁ ପିଚୁ ରାସ୍ତା କଂକ୍ରିଟ୍ ହେଇକି ବହୁତ ହେଇଗଲାନ, ଗଛ ଗୁଛା ଯେମିତି କାଟି ବସିଲେ ନ ତ ଆଗକୁ ଆହୁରି ବଢ଼ବାର ସମ୍ଭାବନା ରହୁଛି। ପାଣିପାଗ ବିଭାଗ କହିଛି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ। ବିଶେଷ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ, କିନ୍ତୁ ଉପକୂଳ ଓ ଉତ୍ତର ଓଡ଼ିଶା ପାଇଁ ଜାରି ହୋଇଛି କାଳବୈଶାଖୀ ସତର୍କତା। ଉପକୂଳରେ 37 ଡିଗ୍ରୀରୁ ଅଧିକା ହେଲେ କିନ୍ତୁ 5 ଡିଗ୍ରୀ ଅଧିକା ହେଉନି ନର୍ମାଲ ଠାରୁ। ସିମିଲାରଲି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 41-43 ଡିଗ୍ରୀ ଭିତରେ ନର୍ମାଲ ରହୁଛି ମ୍ୟାକ୍ସିମମ୍ ଷ୍ଟେସନ୍, କିନ୍ତୁ ସେଠି 45 ଡିଗ୍ରୀ ବା ତା ଯୋଉ ଅଧିକ ହେଉନି, ସେଥିପାଇଁ ହିଟ୍ ୱେଭ୍ ପାଣିପାଗ କ୍ରାଇଟେରିଆ ଅନୁସାରେ ଆମେ ଦେଉନୁ। ଆଉ 4 ଦିନ କଲବଲ କରିବ ତାତି, ତାପରଠୁ କାଳବୈଶାଖୀ ପ୍ରଭାବରେ ଧୀରେ ଧୀରେ ହ୍ରାସ ପାଇବ ତାପମାତ୍ରା। ରାୟଗଡ଼ାରୁ ନିରଞ୍ଜନ ପାଳ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ। ସକାଳ ଓଡ଼ିଶାକୁ ଏଇଟି ରଖିବା, ନମସ୍କାର।